ଦେଖିଲି ତମକୁ ବସଷ୍ଟାଣ୍ଡ ପୁଣି କଲେଜ କ୍ୟାମ୍ପସରେ। ଦେଖିଲି ତମକୁ ବସଷ୍ଟାଣ୍ଡ ପୁଣି କଲେଜ କ୍ୟାମ୍ପସରେ। ତମେ ଚାହିଁଥିଲ, ମୁଁ ଚାହିଁଥିଲି, କିଛି କିଛି ହେଉଥିଲା ଏଇ ଛାତିରେ। ହସିଦେଲ ମୁଳୁକି ହସଟେ, ଲୁଚି ଲୁଚି ଝରକାର ଫାଙ୍କେ। ହସିଦେଲ ମୁଳୁକି ହସଟେ, ଲୁଚି ଲୁଚି ଝରକାର ଫାଙ୍କେ। ଟିକେ ଟିକେ ଚାହୁଁଥିଲ, ଲାଜରେ ଭିଜୁଥିଲ, ତମ ବଉଳକୁ କହୁଥିଲ, କୁଆଡ଼େ ଗଲା ଟିକେ ଦେଖ। ପ୍ରଥମ ଦିନର ପ୍ରଥମ ଦେଖା ସରିଥିଲା ସିନା ଏତିକିରେ। ପ୍ରଥମ ଦିନର ପ୍ରଥମ ଦେଖା ସରିଥିଲା ସିନା ଏତିକିରେ। ହେଲେ ଦିନ ସିନା ସରି ଯାଇଥିଲା ତମ କଥା ଭାବି। ନିଦ ହଜି ଯାଇଥିଲା ରାତିରେ, ନିଦ ହଜି ଯାଇଥିଲା ରାତିରେ। ମୋ ଦୁଇ ଆଖିରେ ନାଚୁଥିଲା ଖାଲି ତମ କଣେଇ କଣେଇ ଚାହିଁବା ଆଉ ମୁରୁକି ହସ। ମୋ ଦୁଇ ଆଖିରେ ନାଚୁଥିଲା ଖାଲି ତମ କଣେଇ କଣେଇ ଚାହିଁବା ଆଉ ମୁରୁକି ହସ। ମନ ଭିଜୁଥିଲା ବିନା ପିଆଲାରେ ପାଇ ତମ ଛୁଆଁ ପରଶ। ମନ ଭିଜୁଥିଲା ବିନା ପିଆଲାରେ ପାଇ ତୁମ ଛୁଆଁ ପରଶ। ବନ୍ଧା ରହିଗଲା ହୃଦୟଟା ମୋର ପ୍ରିୟା ତମରି ପାଖରେ। ବନ୍ଧା ରହିଗଲା ହୃଦୟଟା ମୋର ପ୍ରିୟା ତମରି ପାଖରେ। ଦେଖିଲି ତମକୁ ବସଷ୍ଟାଣ୍ଡ ପୁଣି କଲେଜ କ୍ୟାମ୍ପସରେ। ଦେଖିଲି ତମକୁ ବସଷ୍ଟାଣ୍ଡ ପୁଣି କଲେଜ କ୍ୟାମ୍ପସରେ। କିଛି ହଉ ହଉ ମନ ଦେଇଦେଲି, କିଛି ହଉ ହଉ ମନ ଦେଇଦେଲି। ଭଲ ପାଇଗଲି ଧୀରେ ଧୀରେ। ତମକୁ ବି ସାଥୀ ଲାଗେ କି ଏମିତି ଓଠ ଖୋଲି କୁହ ଥରେ। ତମକୁ ବି ସାଥୀ ଲାଗେ କି ଏମିତି ଓଠ ଖୋଲି କୁହ ଥରେ। ମନ ଆନ ମନ ନିଆରା ଭାବନା ନିଦ ହଜେ ପୁଣି ରାତିରେ। ମନ ଆନ ମନ ନିଆରା ଭାବନା ନିଦ ହଜେ ପୁଣି ରାତିରେ। ଦେଖିଲି ତମକୁ ବସଷ୍ଟାଣ୍ଡ ପୁଣି କଲେଜ କ୍ୟାମ୍ପସରେ। ଦେଖିଲି ତମକୁ ବସଷ୍ଟାଣ୍ଡ ପୁଣି କଲେଜ କ୍ୟାମ୍ପସରେ। ମୋ ଲେଖାର ଇତି କରୁଛି ଗୋ ସାଥୀ, ମୋ ଲେଖାର ଇତି କରୁଛି ଗୋ ସାଥୀ। ସ୍ଥାନ ଦବ ଟିକେ ହୃଦୟରେ। ସ୍ନେହର ଚୁମ୍ବନ ସାଥେ ଆଲିଙ୍ଗନ ପଠେଇ ଦେଲି ମୁଁ ପତ୍ରେ। ସ୍ନେହର ଚୁମ୍ବନ ସାଥେ ଆଲିଙ୍ଗନ ପଠେଇ ଦେଲି ମୁଁ ପତ୍ରେ। ଦେଖିଲି ତମକୁ ବସଷ୍ଟାଣ୍ଡ ପୁଣି କଲେଜ କ୍ୟାମ୍ପସରେ। ଦେଖିଲି ତମକୁ ବସଷ୍ଟାଣ୍ଡ ପୁଣି କଲେଜ କ୍ୟାମ୍ପସରେ। ତମେ ଚାହିଁଥିଲ, ମୁଁ ଚାହିଁଥିଲି, କିଛି କିଛି ହେଉଥିଲା ଏଇ ଛାତିରେ। କିଛି କିଛି ହେଉଥିଲା ଏଇ ଛାତିରେ।